ଆଜ୍ଞା, ମାନେ ପାଖାପାଖି 5 ମାସ ହେଲା ପରି ଅପହରଣ ହତ୍ୟାକାଣ୍ଡ ଘଟଣାକୁ ନେଇକି ତ ଚର୍ଚ୍ଚା ଚାଲିଛି, ଆନ୍ଦୋଳନ ଚାଲିଛି, ଆପଣମାନେ ମଧ୍ୟ ଆନ୍ଦୋଳନ ଓହ୍ଲାଇଛନ୍ତି। ଆଜି SIT ପକ୍ଷରୁ ଗୋଟେ ପ୍ରେସ୍ ରିଲିଜ୍ ଜାରି ହେଇଛି ଯେ ଜଣେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି, ତାଙ୍କ ନାଁରେ ବିଭିନ୍ନ ଦଫା ମଧ୍ୟ ଲଗାଯାଇଛି, ଏହାକୁ ନେଇକି କ'ଣ ପ୍ରତିକ୍ରିୟା ରଖିବେ? ଦେଖନ୍ତୁ, ଆମେ ତ ଟିଭିରେ ଯାହା ଦେଖୁଛୁ, ଯେଉଁ ଦଫାରେ ପରୀର ହତ୍ୟାକାରୀକି ଗିରଫ କରାଯାଇଛି ବୋଲି ଅଫିସିଆଲି SIT ପକ୍ଷରୁ ପ୍ରେସ୍ ରିଲିଜ୍ ଦିଆଯାଇଛି ବୋଲି ଆପଣ କହୁଛନ୍ତି। ଯେଉଁ ଦଫା ଲାଗିଛି 376A 376AB 201 376 ହେଲା ଜଣେ ଧର୍ଷଣ, 376A ହେଲା ଜଣେ ଧର୍ଷଣ କରିବା ପରେ ଯଦି ଭିକ୍ଟିମ୍ ପୀଡ଼ିତା ଗଭୀର ଆଘାତ ପାଇକି କୋମାରେ ରହିବ ଏବଂ କୋମା ଅବସ୍ଥାରେ ମୃତ୍ୟୁବରଣ କରିବ, ତେବେ 376A ସେଇଠି ଆପ୍ଲିକେବୁଲ୍ ହେଉଛି। 376AB ହେଲା ଯଦି ପୀଡ଼ିତାର ବୟସ 12 ବର୍ଷରୁ କମ୍, ତେବେ 376AB ଆସୁଛି। ଏବଂ 201 ଯେଉଁ ଦଫା ଲାଗିଛି ସେ 201 ପ୍ରମାଣକୁ ନଷ୍ଟ କରିବା, ଏବଂ 364 ହେଉଛି କିଡ଼ନାପିଂ ଫର୍ ମର୍ଡ଼ର। ଏଇ ଯେଉଁ ଦଫାକୁ ଲାଗିଛି, ଯଦି ଆମେ ମୂଳରୁ ତାକୁ ଗମ୍ଭୀରତାର ସହ ନେଇଛୁ, ଆମେ ରାଜନୈତିକ ଦଳ ହିସାବରେ, ଦାୟିତ୍ୱ ସମ୍ପନ୍ନ ଦଳ ହିସାବରେ କଂଗ୍ରେସ ଦଳ ନେଇଛୁ, ଏବଂ ଆମେ ଚାହୁଁଛୁ ହତ୍ୟାକାରୀ ଧରା ହେଉ ଏବଂ ଫାଶି ପାଉ, କିନ୍ତୁ ଜଣେ ନିର୍ଦ୍ଦୋଷ ଦଣ୍ଡ ନ ପାଉ, ଯେଉଁଟା ଆଇନରେ ପ୍ରାବଧାନ ଅଛି ଯେ 100 ପଛେ ଖସି ଯାଆନ୍ତୁ ଜଣେ ନିର୍ଦ୍ଦୋଷୀ ଦଣ୍ଡ ନ ପାଉ। ତେଣୁ ଆମେ ତ ନିଶ୍ଚିତ ଭାବରେ ସେଟାକୁ ବି ଦେଖିବା, ତେଣୁ କ'ଣ କାଗଜପତ୍ର କରିଛନ୍ତି SIT ର ବୋଥରା ସାହେବ, କ'ଣ କାଗଜପତ୍ର କରିଛନ୍ତି ତ କାଲି କୋର୍ଟରେ ତାକୁ ପ୍ରଡ୍ୟୁସ୍ କରିବେ। ବର୍ତ୍ତମାନ ଯାଏଁ ସ୍ପଷ୍ଟ କରିନାହାନ୍ତି ଯେ ମୁଦଲା କିଏ, କାରଣ ଯଦି ମୁଦଲାର ନାମ ସ୍ପଷ୍ଟ କରିଥାନ୍ତେ ତେବେ ତା'ର ବୟସ ବି ବାହାରିଥାନ୍ତା। ତେବେ ବର୍ତ୍ତମାନ ଯେଉଁ ମୁଦଲାକୁ ସେମାନେ ଡିଟେନ୍ କରି ରଖିଛନ୍ତି ବୋଲି ନୟାଗଡ଼ରେ ଚର୍ଚ୍ଚା ହେଇଛି, ସେ ହେଉଛି ଜଣେ ବାଳ ଅପରାଧୀ। ତେଣୁ ଗୋଟେ ବାଳ ଅପରାଧୀକୁ ସେମାନେ କେଉଁ କୋର୍ଟରେ ଫରୱାର୍ଡ଼ କରିବେ? ଆମ ଜାଣତରେ, ଆମ ଯେତିକି ବିଚାର ବୁଦ୍ଧି ଅଛି ଜଣେ ଆଇନଜୀବୀ ହିସାବରେ, ଆମେ ଜାଣିଛୁ ତାକୁ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ଼ରେ ଏମାନେ ପୁଟ୍ଅପ୍ କରିବେ। ଯଦି ତାକୁ ପୋକ୍ସୋ ଦଫା ଲଗାଇଛନ୍ତି, ତେଣୁ ପୋକ୍ସୋ ଦଫା ଲଗାଇଲେ କେଉଁଭଳି ଭାବରେ ତାକୁ ସେମାନେ କହିଲେ ପୋକ୍ସୋ ଦଫା କୋର୍ଟରେ ପୁଟ୍ଅପ୍ କରିବେ, ସମୟ ଆସିଲେ ତାହା ଜଣାପଡ଼ିବ, ଏବଂ କ'ଣ କାଗଜପତ୍ର ଦେଇଛନ୍ତି ତାହା ଜଣାପଡ଼ିବ। ତେଣୁ ଆମେ କାଗଜପତ୍ରକୁ ଯାଞ୍ଚ କଲା ପରେ ପୋଲିସର ଇନ୍ଭେଷ୍ଟିଗେସନ୍ ଯେଉଁ କାଗଜପତ୍ର କାଲି ଦେବେ, ତା'ର ଆଧାର ଦେବେ, ଆକ୍ୟୁଜିସନ୍ ତାକୁ କେଉଁ ବେସ୍ରେ ବେସିସ୍ରେ ଆକ୍ୟୁଜିସନ୍ ତାକୁ ଆଣିଛନ୍ତି, କାଗଜପତ୍ର ଦେଲା ପରେ ନିଶ୍ଚିତ ଭାବରେ ପ୍ରକୃତ ଆକ୍ୟୁଜିସନ୍ର ଆଧାର ବେସିସ୍ ଜଣାପଡ଼ିବ। ଏବଂ ଆମେ କଂଗ୍ରେସ ଦଳ ଏହାକୁ ପୁରା ନିଗରାନୀରେ ଆମେ ଅଛୁ। ଗୋଟେ ନିର୍ଦ୍ଦୋଷୀ ଯଦି ଦଣ୍ଡ ପାଇବାର କଥା ଥାଏ, ଯଦି କିଛି ରାଜନୈତିକ ଷଡ଼ଯନ୍ତ୍ର ଥାଏ କି ପ୍ରାୟୋଜିତ ତଦନ୍ତ ହେଇକି ଜଣଙ୍କୁ ଗିରଫ କରାଯାଇବାର ସମ୍ଭାବନା ଥାଏ, ତେବେ ଆମେ ନିଶ୍ଚିତ ଭାବରେ ସ୍ୱର ଉତ୍ତୋଳନ କରିବୁ ଏ ନୟାଗଡ଼ର ଜଣେ ମାଟିର ପୁଅ ହିସାବରେ। ତେଣୁ ଆମେ ଆପଣଙ୍କୁ ଅପେକ୍ଷା କରୁଛୁ, ଆପଣ ବି ଅପେକ୍ଷା କରନ୍ତୁ, କାଲି SIT ତା'ର କାଗଜପତ୍ର କୋର୍ଟରେ ଦାଖଲ କରନ୍ତୁ, କଲାପରେ ସବୁ କିଛି ଜଣାପଡ଼ିବ।